ସ୍ୱାଧୀନତାର 75 ବର୍ଷ ପରେ ଯେତେବେଳେ ଏନ୍ଡିଏ ସମର୍ଥିତ ଏକ ଆଦିବାସୀ ମହିଳାଙ୍କୁ ପ୍ରଥମ ଥର ପାଇଁ ସୁଯୋଗ ଦିଆଯାଇଛି ଦେଶର ସର୍ବଶ୍ରେଷ୍ଠ ଆସନରେ ବସିବାର, ସେ କଥାକୁ କଂଗ୍ରେସ ହଜମ କରିପାରୁନାହିଁ। ଏ କଥାକୁ ନେଇ କେତେବେଳେ ଆଦିବାସୀଙ୍କ ବିରୁଦ୍ଧରେ, କେତେବେଳେ ମାଆମାନଙ୍କ ମହିଳାମାନଙ୍କ ବିରୁଦ୍ଧରେ ମଧ୍ୟ ମନ୍ତବ୍ୟ ଦେଉଛନ୍ତି। ଏ ମନ୍ତବ୍ୟ ତାଙ୍କର ମନ ଭିତରେ ଥିଲା, ବାହାରକୁ ମଧ୍ୟ ପରିପ୍ରକାଶ କରୁଛନ୍ତି। ତେଣୁ ଏ କଥାରେ ଆମେ କଂଗ୍ରେସର ଯେଉଁମାନେ ନେତୃତ୍ୱ ମଣ୍ଡଳୀ ଅଛନ୍ତି, ସେ ସୋନିଆ ଗାନ୍ଧୀ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ତାଙ୍କ ନିର୍ଦ୍ଦେଶରେ ଦଳ ଚାଲେ, ତାଙ୍କ ନିର୍ଦ୍ଦେଶରେ ତାଙ୍କର ଯେଉଁ ବକ୍ତାମାନେ କଥା କୁହନ୍ତି, ସେମାନେ ଆସି ସିଧାସଳଖ ଭାବେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଆଦିବାସୀ ସମାଜକୁ, ମହିଳା ସମାଜକୁ। ନଚେତ୍ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି ଆଜି ଯୁବ ମୋର୍ଚ୍ଚା ଆହ୍ୱାନରେ, ଆଜି ରାଜରାସ୍ତାକୁ ଓହ୍ଲାଇଛୁ, ଏହା ଆଗାମୀ ଦିନରେ ଆହୁରି ଭୟଙ୍କର ହେବ ବୋଲି ଆମେ ଚେତାବନୀ ଦେଉଛୁ। ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପ୍ରାର୍ଥୀ କରୁଛି, ଯେଉଁଥିପାଇଁ ଏ କଥାକୁ କଂଗ୍ରେସ ସହ୍ୟ କରିପାରୁନି, ସେଥିପାଇଁ ଏଭଳି ମନ୍ତବ୍ୟ ଦେଉଛି। ପ୍ରଦୀପ୍ତ ମହାପାତ୍ର ଦାସଙ୍କ ଯୋଡ଼ି ହେଉଛନ୍ତି ଆମ ସହିତ ଲୋୟର ପିଏମ୍ଜିରୁ। ପ୍ରଦୀପ୍ତ, ଇଏ ଯେଉଁ ବର୍ତ୍ତମାନ ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି, ଯେ ଯେଉଁ କଥା ପ୍ରତିକ୍ରିୟା ଆପଣ ନେଉଥିଲେ ଯେ କଂଗ୍ରେସ କୋଉଠି ନା କୋଉଠି ସହ୍ୟ କରିପାରୁନି, ଯେତେବେଳେ କି ଜଣେ ମହିଳା ପ୍ରାର୍ଥୀଙ୍କୁ ଏନ୍ଡିଏ ତରଫରୁ ଯେଉଁ ଭଳି ଭାବେ ଏନ୍ଡିଏ ତରଫରୁ ପ୍ରାର୍ଥୀ କରାଯାଇଛି ଦ୍ରୌପଦୀ ମୁର୍ମୁଙ୍କୁ, ୟାକୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି ଅଜୟ କୁମାର, ସେ ତାରି ପ୍ରତିବାଦରେ ଆଜି ବିଜେପି ପ୍ରୋଟେଷ୍ଟ କରୁଛି। ନିବେଦିତା, ଆପଣ ଯେଉଁ କଥା କହିଲେ ମୁଁ ସାମାନ୍ୟ ସଂଶୋଧନ କରିବା ପାଇଁ ଚାହିଁବି। ବିଜେପି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆଜି ପ୍ରତିବାଦ କରାଯାଉଛି, ରାଜ୍ୟ କାର୍ଯ୍ୟାଳୟରୁ ରାମ ମନ୍ଦିର ପର୍ଯ୍ୟନ୍ତ ଗୋଟିଏ ପ୍ରତିବାଦ ରାଲି ମଧ୍ୟ ବାହାରିଛି। ଏବଂ ଯେଉଁ କଥା ଆପଣ କହିଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ କଂଗ୍ରେସ ନେତା ଅଜୟ କୁମାର ଯେଉଁ ମନ୍ତବ୍ୟ ରଖିଛନ୍ତି, ଯେଉଁ ବିବାଦୀୟ ମନ୍ତବ୍ୟ ରଖିଛନ୍ତି, ତାକୁ ବିରୋଧ କରିକି ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଏବଂ ସିଧା ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଯିଏ ରହିଛନ୍ତି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଆସିଛନ୍ତି, ପ୍ରତିବାଦକୁ ଓହ୍ଲାଇଛନ୍ତି। ଏବଂ ଯାହା ଅଜୟ କୁମାର କହିଛନ୍ତି ଯେ ଗୋଟିଏ ଭୁଲ ଚିନ୍ତାଧାରାକୁ ପ୍ରକାଶ କରୁଛି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା, ତେବେ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବିଜେପି ନେତା ଅଛନ୍ତି, ଜଗନ୍ନାଥ ପ୍ରଧାନ ଅଛନ୍ତି। ଆଜ୍ଞା, ଯେଉଁ କଂଗ୍ରେସ ନେତା ଅଜୟ କୁମାର ଯେଉଁ ମନ୍ତବ୍ୟ ରଖିଛନ୍ତି, ବିଜେପି ଆଦିବାସୀ ବିରୋଧୀ ବୋଲି ଗୋଟେ ପ୍ରକାର ସେ ଏଇ ମନ୍ତବ୍ୟରୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କର ମତ ଦେଖନ୍ତୁ। ଦେଶ ସ୍ୱାଧୀନ ହେବା 75 ବର୍ଷ ପୁରିଗଲା, କଂଗ୍ରେସ ଶାସନ 50 ବର୍ଷ ଉର୍ଦ୍ଧ ସମୟ କରିଛି, ଆଦିବାସୀ ଦଳିତ ସମାଜକୁ ବାଣ୍ଟି ବାଣ୍ଟିକି ସେ ଭୋଟ କରୁଥିଲେ, ଆଜି ଧରା ପଡ଼ି ଯାଇଛନ୍ତି, ପ୍ରକୃତ ଚେହେରା କଂଗ୍ରେସର ମୁଖା ଖୋଲିଛି। ଯେତେବେଳେ ଏନ୍ଡିଏର ପ୍ରାର୍ଥୀ ଭାବରେ ମାନ୍ୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳର ଭଉଣୀଟିଏ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାହେଲା ରାଷ୍ଟ୍ରପତି ପ୍ରାର୍ଥୀ, ବିଜୟ ସୁନିଶ୍ଚିତ ହୋଇସାରିଛି, କଂଗ୍ରେସ ପୁରା ହତଛାଇତ। ଯେଉଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଚାଲିଛି, ସେ ହତଛାଇତ ହୋଇସାରିଛନ୍ତି, ଯେ ହତଛାଇତର ଭାବରେ ଏଭଳିଆ ମନ୍ତବ୍ୟ ଦେଇଛନ୍ତି ତାଙ୍କର ପ୍ରବକ୍ତା ଅଜୟ କୁମାର। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ, ଏ ମାନସିକତାକୁ, କଂଗ୍ରେସର ମାନସିକତାକୁ ଦୃଢ଼ ନିନ୍ଦା କରୁଛୁ। ଯେଉଁ କଂଗ୍ରେସ ମାନସିକତା ପ୍ରକୃତରେ ଭିତିରି ଚାଲିଥିଲା, 50 ବର୍ଷରୁ ଉର୍ଦ୍ଧ ଶାସନ କରୁଥିଲା, ଆଜି ତାହା ପଦାକୁ ପକାଇଛି, ଲୋକ ନିଶ୍ଚିତ ଏହାର ଜବାବ ଦେବେ। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ରାଜରାସ୍ତାରେ ତାକୁ ପ୍ରତିବାଦ କରାଯାଉଛି ତାଙ୍କ ମନ୍ତବ୍ୟକୁ, ଏବଂ ନିନ୍ଦା କରାଯାଉଛି। ଆଗାମୀ ଦିନରେ ଆହୁରି ଶାଣିତ କରାଯିବ, ଏବଂ ଏ କଥାକୁ ଦାବି କରିକି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ତାଙ୍କର ନିନ୍ଦା କରିବା ସହିତ ତାଙ୍କର କ୍ଷମା ପ୍ରାର୍ଥନା କରୁଛି। ରାହୁଲ ଗାନ୍ଧୀ ତୁରନ୍ତ ଦେଶବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ। ଯୁବ ନେତା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଅଜୟ କୁମାର ଦ୍ରୌପଦୀ ମୁର୍ମୁଙ୍କ ଉପରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ତାକୁ ନେଇକି ସମଗ୍ର ଦେଶରେ ବର୍ତ୍ତମାନ ବିରୋଧ ଦେଖିବାକୁ ମିଳୁଛି। ଯୁବ ନେତା ଅଛନ୍ତି, ଆସନ୍ତୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଅଜୟ କୁମାର ଯେଉଁ ମନ୍ତବ୍ୟ ରଖିଛନ୍ତି, ସେ କହିବା କଥା ଯେ ଏନ୍ଡିଏ ବା ବିଜେପି ଦେଶବାସୀଙ୍କୁ ବୋକା ବନାଉଛି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରି, ପ୍ରକୃତରେ କ'ଣ ଏନ୍ଡିଏ ବା ବିଜେପି ବୋକା ବନାଉଛି? ସ୍ୱାଧୀନତାର 75 ବର୍ଷରୁ ଯେଉଁ ଦଳ 60 ବର୍ଷ ଶାସନ ଗାଦିରେ ରହିଲା, ଲୋକଙ୍କୁ ମୂର୍ଖ ବନେଇକି, ଆଜି ଯେତେବେଳେ ହାରିବା ତାଙ୍କର ସୁନିଶ୍ଚିତ ହୋଇଗଲାଣି, ଦେଶବାସୀ ତାଙ୍କୁ
प्रत्याख्यान कर सारे ये मंतव्य हताशार पराकाष्ठा कांग्रेस दल जा सारे प्रार्थी कौन सी प्रकार द्रौपदी मुर्मू पाखक भी आसीपारे ना जड़े ओडिशार आदिवासी समाज नेत्री जहाँ प्रार्थी पद पर देशर कोण अनुकोण सबु वर्गर लोकू सबु दलय प्रार्थी मानू शुभेच्छार सुअ आसला समर्थन आसला ए परिप्रेक्षी में दलय नेता राहुल गांधी सी निजर मानसिक संतुलन हर कि ए प्रकार मंतव्य ये आदिवासी समाज पर महिला मानापी ये निश्चित भाव गोटे दुखर विषय या निंदा करुचु जेपर्यंत राहुल गांधी निस्सर्त क्षमा प्रार्थना न कर आंदोलन को आम आहरी व्यापक कर राहुल गांधी अजय कुमार जपर्यंत क्षमा प्रार्थना न करते मतवाई व्यापक हम आहरी आंदोलन व्यापक हम कि प्रतिक्रिया ना भुवनेश्वर जिला बीजेपी सभापति आम सहित अच्छा आज्ञा कांग्रेस अभली मंतव्य कौन सूचाऊँच प्रकृति आज्ञा देख स्वाधीनतार 75 वर्ष पर प्रथम थर पर देशर जड़े आदिवासी महिला देशर सर्वश्रेष्ठ आसन में बसवाक जाऊ एनडीए समर्थित प्रार्थी भाव से ए निर्वाचन लड़वाक जाऊँगी विजय प्राय 100% निश्चित ए कथा जो कांग्रेस शुणी एक कांग्रेस देखुची हजम कर पारना जहाँ मन भितर जहाँ मन भितर दलय मन भितर आज परिप्रकाश हो जाऊँ परिप्रकाश हो जाऊँ बाहर ए कथा को मन भितर रखि पार ना तेणु जितेबाला आदिवासी विरोधी मंतव्य दौरान ये केवल अजय कुमार का बयान नुहे ये हूँ कांग्रेस दलर बयान ये हूँ राहुल गांधी बयान ये हूँ सोनिया गांधी बयान आदिवासी विरोधी एवं महिला विरोधी ए कथा को स्पष्ट प्रमाणित कांग्रेस नेतृत्व मंडल तेणु ओडिशावासी भारतर महिला समाज आदिवासी समाज केवे कांग्रेस को ये कथा क्षमा देवे ना तेणु ये जो सर्व सम्मुखरे देशवासी उद्देश्य कांग्रेस सर्वोच्च नेता राहुल गांधी एवं सोनिया गांधी क्षमा प्रार्थना करंतु नचेत ए आंदोलन आहुरी तीव्रतर हम ओडिशावासी एवं आदिवासी समाज महिला समाज केबे मध्य कांग्रेस को क्षमा देवे ना बाबू सिंह जहाँ कहते जो मंतव्य अजय कुमार मंतव्य व्यक्तिगत मंतव्य नुहे समग्र कांग्रेस दलर चिंताधारा को परिप्रकाश करुच्ची एवं द्रौपदी मुर्मू को विरोध में जो मंतव्य दि जाश्चित भाव आदिवासी विरोधी महिला विरोधी एवं देशवासी प्रति कांग्रेस जो विगत 60 वर्ष धरिकी जो अत्याचार करी जो अन्याय करी आज बीजेपी से कथा कहे बीजेपी आदिवासी विरोधी नुहे कांग्रेस आदिवासी विरोधी था आदिवासी मानकर विकास आदिवासी मानकर उत्तरोत्तर उन्नति से दिगरे कांग्रेस कौन पदक्षेप नहीं ना और आज जितेबले गोटे प्रकार निश्चित हो द्रौपदी मुर्मू विजय से विचलित कांग्रेस दल और जो नेता मैंने विभिन्न प्रकार बदय मंतव्य देवाई बाध्य हो।